ମଣିଷ ପାଖରେ ପଇସା କାହିଁକି ରହେନି? କେଉଁ କେଉଁ ଦୁର୍ଗୁଣ ଥିଲେ ମଣିଷ ପାଖରୁ ପଇସା ପଳେଇଯାଏ, ମନେ ରଖିବା ଦରକାର। ପଇସା ଅନ୍ୟ ଅର୍ଥରେ ଲକ୍ଷ୍ମୀ କୁହାଯାଏ। ଗୁରୁବାରରେ କ'ଣ କ'ଣ ପାଳନ କରିବା ଦରକାର ମନେ ରଖନ୍ତୁ। ଗୁରୁବାରରେ ଚାଉଳ, ଖଇ, ଚୁଡ଼ା ଭାଜିବେ ନାହିଁ, ଆମିଷ ଭୋଜନ କରିବେ ନାହିଁ, ତୁଳା ଭିଣିବେ ନାହିଁ, ଲାଉରେ ଆମିଷ ମିଶାଇ ଖାଇବେ ନାହିଁ ଏବଂ ଖଟର ଛାଇ ତଳେ ଶୋଇବେ ନାହିଁ। ଗୁରୁବାରେ କେତେବେଳେ, ଗୁରୁବାର ନୁହଁ, କେତେବେଳେ ଖଟର ଛାଇ ତଳେ ଶୋଇବେ ନାହିଁ ଏବଂ ଖାଇଲା ବେଳେ ଭାତ ହାତରୁ ଅନ୍ନ ତଳେ ପଡ଼ିଲେ ଧରିତ୍ରୀ କୋପ କରେ। ତୁ ତ ନିଜେ ଖାଇଲୁ, ଅଇଁଠାଟା ମୋତେ ଦେଉଛୁ ତୁ, ମୁଁ ଧରିତ୍ରୀ ମାତା, ତୁ ମୋତେ ଦେଉଛୁ, କୋପ କରିବେ ମା ଭଗବତୀ। ଏବଂ ମୁହଁ ନ ଧୋଇକିରି ଭୋଜନ କରିବେ ଯଦି, ସଭାରେ ବସି ମିଛ ଯଦି କହିବେ, ନିଦରୁ ଉଠି ମୁହଁ ଯଦି ନ ଧୋଇବେ, ବିନା ଆସନରେ ଭୂମିରେ ବସିବେ, ଅନ୍ଧାର ଘରେ ଭୋଜନ କରିବେ, ପିନ୍ଧା ଲୁଗା କାନିରେ ବିଞ୍ଚି ହେଉଥିବେ, ନଖ ମୁନରେ ଭୂମି ବିଦାରିତ କରୁଥିବେ, ଗୁରୁଜନଙ୍କୁ ଭକ୍ତି କରିବେ ନାହିଁ, ସ୍ନାନ ପରେ ତୈଳ ଲଗାଉଥିବେ ଦେହରେ। ଆଜିକାଲି ସବୁ ଟୋକା ସେୟା କରୁଛନ୍ତି ଆଜ୍ଞା। ମନୁଷ୍ୟ ଧନହୀନ ହୋଇଥାଏ। ଧନହୀନ ମନୁଷ୍ୟ ପାଖରେ ଧନ ରହିବନି, ଆସିବ ଯେମିତି ସେମିତି ପଳେଇଯିବ। ଏ କୃତ୍ୟ, ଏ କାର୍ଯ୍ୟ ପ୍ରତି ଆପଣ ସତର୍କତା ଅବଲମ୍ବନ କରିବା ଦରକାର। ଜୟ ଶ୍ରୀରାମ। ଶ୍ରୀରାମ।